ପାଣି ପାଇଁ ଜନତା ପୋଲିସ ଖଣ୍ଡଯୁଦ୍ଧ। ରକ୍ତ ଦେବୁ ପଛେ ପାଣି ଦେବୁନି। କେନ୍ଦ୍ରାପଡ଼ାରେ ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଅଭିଯାନ। ଗିରଫ ହେଲେ ଦୁଇ ପୂର୍ବତନ ବିଧାୟକ। ପୁଣି ତେଜିଲା ଖରସ୍ରୋତା ଆନ୍ଦୋଳନ। କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। ହେଲେ ନଛଡ଼ବନ୍ଧା ପ୍ରଶାସନ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ପକ୍ଷରୁ ଦୁଇ ମାସ ପାଇଁ ରାଜକନିକା ବ୍ଲକର ଭାରିଗଦା, ବାଳଘାଟି ଓ ବରୁଣାଚିଆ ତିନୋଟି ପଞ୍ଚାୟତରେ 144 ଧାରା ଜାରି କରିଛି ପ୍ରଶାସନ। 10 ଜଣ ମାଜିଷ୍ଟ୍ରେଟ ଏବଂ 30 ପ୍ଲାଟୁନ ଫୋର୍ସ ଉପସ୍ଥିତିରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ପ୍ରତିବାଦ ବେଳେ ଦୁଇ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଏବଂ ଦେବେନ୍ଦ୍ର ନାଥ ଶର୍ମାଙ୍କ ସହ 200 ଲୋକଙ୍କୁ ଗିରଫ କରିଛି ପୋଲିସ। ଯଦି ନିଜ ମାଆକୁ ସେ ମାନେ ବେଇମାନୀ କରୁଛନ୍ତି, ସେ ତା ମାଆଙ୍କ ମତଲବ କ'ଣ ଜାଣିନାହାନ୍ତି? ପଳେଇ ଆସୁଛନ୍ତି, ବେଇମାନୀ କରୁଛନ୍ତି। ପୋଲିସ ବାଲା ସରକାର ପୋଲିସ ବାଲା ସବୁ ପଇସା ଖାଇଛନ୍ତି, ଆସୁଛନ୍ତି ଆମ ଭର୍ଣ୍ଣାଣ୍ଡିଆରୁ ଭଦ୍ରକକୁ ପାଣି ନେଇଯିବା ପାଇଁ। ଆମେ ଯାଉଛୁ ଏଠୁ ପାଣି ନଯିବା ପାଇଁ। ଏ ପ୍ରତିକାର ଆମେ ମରିମୁ ପଛେ ପାଣି ବୁନ୍ଦାଇ ଦେବାକୁ ନାହିଁ, ଦେବୁ ନାହିଁ ଏ ଭର୍ଣ୍ଣାଣ୍ଡିଆ ନଈରେ ପାଣି ଟପାଇ ଦେବାକୁ ଚାହୁଁନ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଭାରିଗଦାରେ 800 କୋଟି ଟଙ୍କା ବିନିମୟରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାର 4 ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ଏପଟେ ସ୍ଥାନୀୟ ଅଞ୍ଚଳରେ ଲୁଣା ହୋଇଯିବ ନଦୀ ପାଣି। ଏହା ସହ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଅନ୍ୟପଟେ ସାଧାରଣ ଲୋକଙ୍କୁ ପାଣି ଯୋଗାଇବା ନାଁରେ ଧାମରାର ଏକ କମ୍ପାନୀ ସହ ବଡ଼ ଡିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖରସ୍ରୋତା ନଦୀରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଗତ 2 ବର୍ଷ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ଚାଲିଆସୁଛି। ପ୍ରକଳ୍ପ ପାଇଁ ଆଳି ଓ ରାଜକନିକା ବ୍ଲକର ସାଧାରଣ ଲୋକଙ୍କ ଜୀବନ ଜୀବିକା ବ୍ୟାହତ ହେବା ଆଶଙ୍କା ରହିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଚୁପ୍। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚୁପ୍ ସ୍ଥାନୀୟ ବିଧାୟକ? ମେଗା ପ୍ରକଳ୍ପ ପଛରେ କିଏ? କାହିଁକି ସ୍ଥାନୀୟ ସମସ୍ୟାକୁ ଅଣଦେଖା କରୁଛି ପ୍ରଶାସନ? ଆମେ ବହୁତ ବଡ ଭୁଲ କରିଛୁ, ତାଙ୍କୁ ଆମେ ବହୁତ ମତରେ ଜିତେଇଥିବାରୁ ଆମେ ଆଉ ଏବେ ତାଙ୍କୁ ଜଣେଇଦେବୁ, ନେକ୍ସଟ ନିର୍ବାଚନ ବେଳକୁ ସେ ଜାଣିପାରିବେ କେଉଁ ଭଳି ଜିତିଥିଲେ କେଉଁ ଭଳି ହାରିଲେ। ପ୍ରତାପ ଦେବ ବିକ୍ରି ହେଇଯାଇଛନ୍ତି, ଆମେ ତାକୁ ବହୁମତରେ ଜିତେଇଥିଲୁ, ସେ ବର୍ତ୍ତମାନ ବିକ୍ରି ହେଇକି ତାଙ୍କ ରାଜମହଲ ଗଢ଼ିଲେଣି। ରାଜବାଟିରେ ରଙ୍ଗ ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଏବେ ସେ ରାଜମହଲ ଗଢ଼ିଲେ କେଉଁଠୁ ଆଣିଲେ? ପ୍ରଶାସନ କ'ଣ ପାଇଁ ଏଠି 144 ଜାରି କରିଛି? ଏଠି ତ କିଛି ଡଙ୍ଗା ହେଙ୍ଗାମ ହେଇନଥିଲା। ଇଏ ଯୋଉ ଆମର ଯୋଉ ଯେତକ ବିଧାୟକ ଭଲ ମନ୍ଦ ଏମାନଙ୍କୁ ସବୁ ଆରେଷ୍ଟ କରି ନେଇଛି, କ'ଣ ପାଇଁ ଆରେଷ୍ଟ କରି ନେଇଛି? ସେପଟେ ସମଲେଇ ସୌନ୍ଦର୍ଯ୍ୟକରଣ ଯୋଜନାକୁ ବିରୋଧ କରି ସମ୍ବଲପୁର ଏସ୍ପି ଅଫିସ ଘେରିଛନ୍ତି ଗୁନଗୁଟିପଡ଼ାର 100+ ମହିଳା ଓ ପୁରୁଷ। ସମଲେଇ ଯୋଜନାରେ ହୋଇଥିବା ସର୍ଭେକୁ ବିରୋଧ ସହ ପଡ଼ାର 4 ଜଣ ଯୁବକଙ୍କୁ ପୋଲିସ ଯେଉଁ ଗିରଫ କରିଛି ତାର ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିରର 150 ମିଟର ପରିଧିରେ ଉଚ୍ଛେଦ କରାଯାଉଛି। ଆମେ ସରକାରକେ ସବୁବେଳେ ଆମର ଦାବି ଯୋଡ଼େ ଉପସ୍ଥାପନ କରୁଛୁ କି ଆମକୁ ଫିସରୀ ବନ୍ଧାନ ଜାଗା ଦିଆଯାଉ, ଯଦି ଆପଣ ଯେବେ ଫିସରୀ ବନ୍ଧରେ ଆମକୁ ଜାଗା ଦିଆହେଲା ବୋଲି ଆପଣ ଡିକ୍ଲାର କରିବେ, ମୋଡ଼ ମାଧ୍ୟମ କହି କ'ଣ ଜଣାବେ, ତାପରେ ଆମେ ଆପଣଙ୍କୁ ସର୍ଭେ କରିବା ଲାଗି ସହଯୋଗ କରମୁ ବୋଲି ଆମେ ସାଫାସଫି କହିଦେଇଛୁ। ତ ଏନ୍ତା ଜୋର ଜବରଦସ୍ତି ପୋଲିସର ପୋଲିସ ବି ଜୋର ଜବରଦସ୍ତି ପ୍ରଶାସନର ଅନୁମତି ହେଇଛେ କି ନାଇଁ ହେଇଛେ, କାରଣ ଏଇଟା ଅନୁମତି ହେଇଗଲେ ବି କାରଣ ଜୋର ଜବରଦସ୍ତି ଚୋର ଚୋର ଯେନ୍ ମାନେ କି ଚୋର ମାନେ ବି ତାଙ୍କୁ ବି ଏନ୍ତା ନାଇଁ ଧରାଯାଏ। ସମଲେଇ ଯୋଜନାର ଯଦି କାମ ଆରମ୍ଭ ହେଉଛି ଆଜ୍ଞା, ଆମର ଘୁନଘୁଟିପଡ଼ା ରହିଲାନ 500 ମିଟର ଦୂରେ, ଲେକିନ୍ ସମଲେଇ ମନ୍ଦିରର ଏପର୍ଯ୍ୟନ୍ତ କିଛି ଗୋଟେ ଆକ୍ସନ ନେବାର ନାହିଁ, ଖାଲି ସଦାବେଳେ ଆମେ ଦଲିତ ସମାଜ ହଉ ବୋଲିକରି ଆମକୁ ଖାଲି ସଦାବେଳେ ହଇରାଣ କରିବା ଲାଗି ଆସୁଛନ୍। ପ୍ରକଳ୍ପ ସହ କାହିଁକି ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି ସରକାର? ପ୍ରକଳ୍ପ ପୂର୍ବରୁ କାହିଁକି ସବୁ ଦିଗକୁ ଧ୍ୟାନ ଦେଉନାହାନ୍ତି ରାଜ୍ୟ ସରକାର? କେନ୍ଦ୍ରାପଡ଼ା ରାଜକନିକାରୁ କମଳ ଲୋଚନ ଗିରିଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ସମ୍ବଲପୁରରୁ ମଳଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।